ବାସ୍ତବରେ ଶାନ୍ତ ମନରେ ଯଦି କେହି ନିଷ୍ପତ୍ତି ନିଅନ୍ତି ତେବେ ନିଜ ପାଇଁ ସୁଖଦ ଭବିଷ୍ୟତ ଗଢ଼ିଥାନ୍ତି। କିନ୍ତୁ ନିଜ ମନକୁ ଶାନ୍ତ କରିବା ପାଇଁ ଯଦି କେହି ନିଷ୍ପତ୍ତି ନିଅନ୍ତି ତେବେ ସେ ବ୍ୟକ୍ତି ଭବିଷ୍ୟତରେ ନିଜ ପାଇଁ କଣ୍ଟାପୂର୍ଣ୍ଣ ବୃକ୍ଷ ଲଗେଇଥାନ୍ତି। ନିଜେ ବିଚାର କରି ଦେଖନ୍ତୁ, ଯେଉଁଠି ପ୍ରେମ ଥାଏ ସେଠାରେ କ'ଣ ସଂଘର୍ଷ ମଧ୍ୟ ଥାଏ? ଆପଣ କହିବେ ହଁ, ଅବଶ୍ୟ ଥାଏ। କିନ୍ତୁ ଆପଣ ଆଉ ଟିକେ ବିଚାର କଲେ ଆପଣ ଏହା ଜାଣିପାରିବେ ଯେ ଯେଉଁ ସମୟରେ ସଂଘର୍ଷ ହୋଇଥାଏ ସେହି ସମୟରେ ପ୍ରେମର ବିସ୍ମରଣ ହୋଇଯାଇଥାଏ ଏବଂ ପୁଣି ଇଚ୍ଛା ଜାଗ୍ରତ ହୁଅନ୍ତି, ଅହଙ୍କାର ଜାଗ୍ରତ ହୁଏ, କ୍ରୋଧ ଜାଗ୍ରତ ହୁଏ, ହେଲେ ପ୍ରେମ ନା, ପ୍ରେମ ଜାଗ୍ରତ ହୁଏନି। କାରଣ ଯେଉଁଠି ପ୍ରେମ ଜାଗ୍ରତ ହୁଏ ସେଠାରେ ସମସ୍ତ ବିବାଦ, ସମସ୍ତ ସଂଘର୍ଷ, ସମସ୍ତ କଳହ ନଷ୍ଟ ହୋଇଯାଇଥାନ୍ତି। ଯେଉଁଠି ପ୍ରେମ ଥାଏ ସେଠାରେ କ'ଣ